ଗୋଡ଼ ହାତ ଚାଲିଲେ ପେଟ ପୁରେ। ଏବେ ଗୋଡ଼ ହାତ ତ ଚାଲୁଛି କିନ୍ତୁ ପୂର୍ବ ଭଳି ପେଟ ପୁରୁନି, ମିଳୁନି ପାରିଶ୍ରମିକ। ଦିନ ଥିଲା ତନ୍ତବୁଣା ଶବ୍ଦରେ ଫାଟି ପଡ଼ୁଥିଲା ମୟୂରଭଞ୍ଜ ବାଙ୍ଗିରିପୋଷିର ଏହି ବୁଣାକାର ଗାଁ। କୌଳିକ ବୃତ୍ତି ବଞ୍ଚି ରହୁ ଏହି ଲକ୍ଷ୍ୟରେ ଲୁଗାବୁଣା ବଞ୍ଚାଇ ରଖିଲେ ଚନ୍ଦପୁର ଗାଁ ଲୋକେ। ରେଶମ ପୋକରୁ ଲାଳ ସଂଗ୍ରହ ଠାରୁ ଆରମ୍ଭ କରି ସୂତା ତିଆରି ପର୍ଯ୍ୟନ୍ତ ସବୁକିଛି କରିଥାନ୍ତି ଗ୍ରାମବାସୀ। ମାତ୍ର ଦୁଃଖର ବିଷୟ, ପରିଶ୍ରମ ଅନୁସାରେ ମିଳୁନି ପାରିଶ୍ରମିକ। ବୁଣାକାରଙ୍କ ଗାଁ ହୋଇଥିବାରୁ ଦୁଇଟି ତନ୍ତବାୟ ସହଯୋଗ ସମିତି ରହିଛି, ହେଲେ 30 ଲକ୍ଷରୁ ଅଧିକ ଲୁଗା ବିକ୍ରି ହୋଇପାରି ନାହିଁ। ଆଗରୁ ଯେଉଁ ମାନେ ଆମ ସୋସାଇଟି ଭଲ ଚାଲୁଥିଲା, ଏ କରୋନା ପିରିୟଡ଼ ପ୍ରାୟ 2 ବର୍ଷ ହେଲାଣି ଉତ୍ପାଦନ ଆସ୍ତେ ଆସ୍ତେ କମିଯାଉଛି। ଏବେ ଯେଉଁ ସମସ୍ୟା ହେଲା ଯେ ଲୁଗା ବିକ୍ରି କରିବା ପାଇଁ ବହୁତ କଷ୍ଟ ହେଉଛି, ଯାହାଦ୍ୱାରା ବୁଣାକାରଙ୍କୁ ସୂତା ଏବଂ ମଜୁରୀ ଯୋଗାଣ କରିବା ପାଇଁ ବହୁତ ଅସୁବିଧା ହେଉଛି। ଏବେ ଯେଉଁ ଏକାମ୍ର ହାଟରେ ଏକ୍ଜିବିସନ୍ ହେଇଥିଲା, ସେ ଯେ ଆମକୁ ଯାଇଥିଲା ଲୁଗା ବିକ୍ରି କରିବା ପାଇଁ ଥିଲେ, କିନ୍ତୁ ବିକ୍ରି ଖୁବ୍ କମ୍ ହେଲା, ଯାହାଫଳରେ ସେମାନେ ଯେଉଁ ଯାଇଥିଲେ ତାଙ୍କ ଖର୍ଚ୍ଚ ମଧ୍ୟ ଉଠିଲାନି। ତେଣୁ ବୁଣାକାରମାନେ ଆସ୍ତେ ଆସ୍ତେ ଏଇ ଧନ୍ଦା ଛାଡ଼ି ଅନ୍ୟତଃ ମୂଲ୍ୟାମଜୁରୀ କରିବା ପାଇଁ ଯାଉଛନ୍ତି, କାରଣ ଏମାନେ ଯେତିକି ପରିଶ୍ରମ କରୁଛନ୍ତି ସେହି ହିସାବରେ ତାଙ୍କର ମାନେ ମଜୁରୀ ଆସୁନି, ତେଣୁ ସେମାନେ ବାଧ୍ୟ ହୋଇ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏବେ ଯେ ଆମର ଲୁଗା ଷ୍ଟକ୍ ରହିଛି, କମସେ କମ୍ ମାନେ 30-35 ଲକ୍ଷ ଟଙ୍କା ଲୁଗା ରହିଛି, ବିକ୍ରି ହୋଇପାରୁନି। ତେଣୁ ଯଦି ସରକାର ବିକ୍ରି ପାଇଁ କିଛି ପଦକ୍ଷେପ ନିଅନ୍ତେ, ତାହେଲେ ବୁଣାକାରଙ୍କୁ ଆମେ ସୂତା ଓ ମଜୁରୀ ଯୋଗାଡ଼ କରିବା ପାଇଁ ବହୁତ ଖୁସି ହୁଅନ୍ତା, ଏବଂ ସେମାନେ ଲୁଗା ବୁଣି ନିଜ ପରିବାର ଭରଣ ପୋଷଣ କରିବା ପାଇଁ ପସନ୍ଦ କରିପାରନ୍ତେ ଏବଂ ତାଙ୍କ ପରିବାର ସୁରୁଖୁରୁରେ ଚଳିଥାନ୍ତା। ଚନ୍ଦନପୁର ତନ୍ତବାୟ ସହଯୋଗ ସମିତି ଓ ଡୁମୁରିଆ ତନ୍ତବାୟ ସହଯୋଗ ସମିତିରେ ପାଖାପାଖି 100 ସଦସ୍ୟ ଅଛନ୍ତି। ଦିନରାତି ମିଶାଇ ଏମାନେ ଲୁଗାଠାରୁ ଆରମ୍ଭ କରି ଚାଦର, ଗାମୁଛା, ବେଡ଼ସିଟ୍, ରୁମାଲ, ଟାୱେଲ, ପରଦା ଆଦି ପ୍ରସ୍ତୁତ କରିଥାନ୍ତି। ଗୋଟିଏ ଗୋଟିଏ ଶାଢ଼ୀ ବୁଣିବାକୁ 5 ଦିନ ଲାଗୁଥିବା ବେଳେ ବେଡ଼ସିଟ୍ ପାଇଁ 3 ଦିନ ଲାଗିଥାଏ। ମାତ୍ର କରୋନା ପାଇଁ ପ୍ରଦର୍ଶନୀ ବନ୍ଦ ରହିଥିବାରୁ ଏହି ସମିତିର ଲକ୍ଷାଧିକ ଟଙ୍କାର ସାମଗ୍ରୀ ପଡ଼ି ରହିଛି। ମଜୁରୀ ମିଳୁନଥିବାରୁ କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି ବୁଣାକାର। ଜିନିଷ ପଡ଼ିଛି କହୁନା, ଆମ ସେ ଯେଉଁ ଲକଡାଉନ ବେଳୁ ଆମେ ଯେଉଁ DW ଗୋଟେ ଏଗ୍ରିମେଣ୍ଟ କରିଥିଲେ ବେଡ଼ସିଟ୍ ଗା ତାଙ୍କର ଆସୋମିସ୍କୁ ଦେଉଥିଲେ, ସେଗୁଡ଼ା ସବୁ ରହିଗଲା। ସେ ରହିଗଲା ବେଳକୁ ଆମ ସୋସାଇଟିର ଅବସ୍ଥା ଖରାପ ହୋଇଗଲା। ଆଉ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଥିଲା ସେଟା ବି ବନ୍ଦ ହୋଇଗଲା, ସୂତା କିଣା ବିକା ଆମର ହୋଇପାରିଲାନି। ଏଣୁ ଗୁଣାକାର ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସେଗୁଡ଼ା ଯେଉଁ ପଡ଼ିଛି, ଯଦି ସେଇଗୁଡ଼ା ଆମର ଯଦି DW ନେଇଯାଆନ୍ତେ, ତାହେଲେ ହୁଏତ ଆମର ସୋସାଇଟି ସୁଧାରନ୍ତା, ଲୋକମାନେ କାମ ପାଆନ୍ତେ। ଆଉ ଗୁଣାକାର ବର୍ତ୍ତମାନ ଲୋକ ଧାନ କାଟିତେ ପଳାଉଛନ୍ତି, କାହାର କାମ କରତେ ଯାଉଛନ୍ତି, ସବୁ କାମ ପାଉନାହାନ୍ତି, ସୂତା ଯୋଗାଇ ପାରୁନି ସେମାନଙ୍କୁ। ସରକାର କ'ଣ ଚାହୁଁଛନ୍ତି? ଆମର ସେ ବେଡ଼ସିଟ୍ ଗୁଡ଼ା ସେ ଯେମିତି ନେଇକି ଆଶ୍ରମ ଦେଉଥିଲେ ସେମାନେ ନେଇଯାଆନ୍ତୁ, ଆଉ ଯଦି ଦୟାକରି ଆଉ ଥରେ ଅର୍ଡ଼ର ଦିଅନ୍ତେ ତାହେଲେ ଆମେ ବୁଣାକାର କାମ ପାଆନ୍ତେ। ଦିନ ଥିଲା 200 ପରିବାର ତନ୍ତ ବୁଣାରୁ ହିଁ ଚଳୁଥିଲେ, ହେଲେ ଏବେ ଏହି ସଂଖ୍ୟା 70। କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି ବୁଣାକାର। ଯଦି ପ୍ରୋତ୍ସାହନ ନ ମିଳେ ତେବେ ଏହି ସଂଖ୍ୟା ଆହୁରି କମିବାରେ ଆଶଙ୍କା ଦେଖାଦେଇଛି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆଲୋକ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।